ଚତୁର ଶିଆଳ ଓ କୁମ୍ଭୀର, The Clever Jackal and the Crocodile. ଥରେ ଏକ ଶିଆଳକୁ ବହୁତ ଶୋଷ ଲାଗିଲା। ସେ ନଦୀ ପାଖକୁ ପାଣି ପିଇବାକୁ ଗଲା। କିନ୍ତୁ ସେ ଜାଣିଥିଲା ଯେ ନଦୀରେ ଏକ ବଡ଼ କୁମ୍ଭୀର ରହୁଛି, ଯିଏ ଶିଆଳକୁ ଖାଇବା ପାଇଁ ସୁଯୋଗ ଖୋଜୁଛି। ଶିଆଳଟି ବହୁତ ଚତୁର ଥିଲା। ସେ ନଦୀ କୂଳରେ ଠିଆ ହୋଇ ଜୋରରେ କହିଲା, "ମୁଁ ସବୁଦିନ ଏଠାକୁ ପାଣି ପିଇବାକୁ ଆସେ। ଯଦି ନଦୀର ପାଣିରେ ଢେଉ ଉଠିବ, ତେବେ ମୁଁ ଜାଣିବି ଯେ ଏହା ପାଣି ପିଇବାର ସଠିକ୍ ସମୟ।" କୁମ୍ଭୀରଟି ପାଣି ଭିତରେ ଲୁଚି ରହି ଶିଆଳର କଥା ଶୁଣୁଥିଲା। ସେ ଭାବିଲା, "ମୁଁ ଯଦି ପାଣିରେ ଢେଉ ସୃଷ୍ଟି କରିବି, ତେବେ ଶିଆଳ ଭାବିବ ପାଣି ପିଇବା ନିରାପଦ ଏବଂ ସେ ପାଖକୁ ଆସିବ।" ଏହା ଭାବି କୁମ୍ଭୀରଟି ନିଜ ଲାଞ୍ଜ ହଲାଇ ପାଣିରେ ଢେଉ ସୃଷ୍ଟି କଲା। ଶିଆଳଟି ହସିଦେଇ କହିଲା, "ଆରେ କୁମ୍ଭୀର ଭାଇ, ମୁଁ କେବେ ଶୁଣିନି ଯେ ପାଣି ପିଇବା ସମୟରେ ନିଜେ ନିଜେ ଢେଉ ହୁଏ। ତୁମର ଚାଲାକି ମୁଁ ଧରି ପକାଇଛି।" ଏହା କହି ଶିଆଳଟି ସେଠାରୁ ଦୌଡ଼ି ପଳାଇଲା ଏବଂ ନିଜ ଜୀବନ ବଞ୍ଚାଇ ଦେଲା।